ରାଜ୍ୟରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ଦେହାନ୍ତ। ଆଉ ଜଣେ ପ୍ରତିଭାବାନ ସାମ୍ବାଦିକଙ୍କୁ ହରାଇଛି ଓଡ଼ିଶା। ସାମ୍ବାଦିକ ଜଗତରେ ଏ ଚିହ୍ନା ମୁହଁ ଆଉ ଆମ ଗହଣରେ ନାହିଁ। ମାତ୍ର 35 ବର୍ଷ ବୟସରେ ଆରପାରିରେ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନ ଓଡ଼ିଶା ସାମ୍ବାଦିକ ଦୁନିଆରେ ଜଣାଶୁଣା ନା। ଜାତୀୟ ସ୍ତରରେ ମଧ୍ୟ ନିଜର ରିପୋର୍ଟିଂ ପାଇଁ ସେ ଅନେକ ଥର ସମ୍ମାନିତ ହୋଇଛନ୍ତି। କ୍ରାଇମ୍ ରିପୋର୍ଟର ଭାବରେ ସେ ଅନେକ ଅନୁସନ୍ଧାନମୂଳକ ଖବର ପ୍ରସାରଣ କରି ଚର୍ଚ୍ଚାରେ ରହିଥିଲେ। ସେ 27 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗମ୍ଭୀର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଶେଷରେ କରୋନା ଯୁଦ୍ଧରେ ସେ ହାରିଗଲେ। ପ୍ରବୀରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଭଳି ସମୟରେ ମହାପ୍ରଭୁ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସାନ ଭାଇ ଭଳି ସେ ଆମ ସହିତ ବହୁତ ଦିନ ଦୀର୍ଘ ଦିନ ଧରି କାମ କରିଛି। କ୍ରାଇମ୍ ବିଟ୍ରେ ପୋଲିସ ବିଭାଗର ଜଣେ ପିଲା, ତେଣୁ ସେ ପୋଲିସ ବିଭାଗର ଯେତିକି ସ୍ନେହ ଶ୍ରଦ୍ଧା ପାଇଛି ଆମମାନଙ୍କ ସହିତ ବି ସେହିଭଳି ସାନ ଭାଇ ହିସାବରେ ବହୁତ କାମ ସମୟ ଆମକୁ ସେୟାର କରିଛି। 34 ବର୍ଷ ବୟସ, କ୍ୟାରିୟର ଏକଦମ ହାଏଷ୍ଟ, ଆଉ ସବୁଠୁ ଭଲ କଥା ହାଇଲି ପପୁଲାର, ମାନେ ଲୋକଙ୍କ ଭିତରେ ଅତି ଅତି ଲୋକପ୍ରିୟ ଏ ପିଲାଟା। ସେ ଚାଲିଗଲା ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା। ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ବିୟୋଗରେ ପୋଲିସ ସେବା ଭବନରେ ଶୋକସଭା, ଯେଉଁଠି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ କମିଶନର ରେଖା ଲୋହାନୀ ଓ ଟ୍ରାଫିକ୍ DCP ସୌମ୍ୟା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା ସହ ପ୍ରବୀରଙ୍କ ସହ କିଛି ସ୍ମୃତି ବଖାଣିଥିଲେ ପୋଲିସ କମିଶନର ଓ ସହକର୍ମୀ। ବୟସ ବୋଧେ 35 ପାଖାପାଖି ହେବ, ତେଣୁ ଏ ପ୍ରକାର ଖବର ମୋତେ କାଲିଠାରୁ ଅତ୍ୟନ୍ତ ସ୍ତବ୍ଧ ଆଉ ବ୍ୟଥିତ କରିଛି। ବହୁତ ଭଲ ପିଲା, ମୋର ମନେ ଅଛି ମୁଁ ଏଠି ଜଏନ୍ କରିବା ପରଠାରୁ ସବୁବେଳେ ତା ସହିତ ଯେତେଥର ମୋର କଥାବାର୍ତ୍ତା ହେଇଛି ଅତ୍ୟନ୍ତ ଭଦ୍ର ଏବଂ ଗୋଟେ ମାନବିକତା ସାଥିରେ ସେ କଥାବାର୍ତ୍ତା କରୁଥିଲା। ଆଶା କରୁଛି ଏଭଳି ଦୁର୍ଦ୍ଦିନରେ ପରିବାରବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା ଏବଂ ଉଦ୍ୟମ କରିବା ଯେ ତାଙ୍କର ପରିବାରବର୍ଗ ଯେଉଁ କଷ୍ଟରେ ଅଛନ୍ତି ତାଙ୍କୁ ଯଦି କୌଣସି ପ୍ରକାର ଆମେ ସାହାଯ୍ୟ କରିପାରିବା। କିଛି ଦିନ ପୂର୍ବରୁ ବାପାଙ୍କୁ ହରାଇଥିଲେ ପ୍ରବୀର, ଆଉ ଏହାର କିଛି ଦିନ ପରେ ତାଙ୍କର ଚାଲିଯିବା ପରିବାର ପାଇଁ ଏକ ବଡ଼ ଧକ୍କା। ସେପଟେ ଆଜି କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଭୁବନେଶ୍ୱର ସତ୍ୟନଗରରେ ପ୍ରବୀରଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଭୁବନେଶ୍ୱରରୁ ସନ୍ତୋଷ ଜେନା, ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।